ଦେଖନ୍ତୁ ଆମ ଆରତୀ ପାଇଁ ବର୍ତ୍ତମାନ ସେ ଗୋଲ୍ଡ କିଣିବାକୁ ଆଇଛନ୍ତି। ଆରତୀ ସୁହାନୀ ପାଇଁ ଗୋଟେ ଲକେଟ୍ ଯିବ, ଆରତୀ ପାଇଁ ଗୋଟେ କ'ଣ ଯିବ ଝିଅ ତୋ ପାଇଁ? କାନର ବର୍ତ୍ତମାନ ବୋଉ କିଣିଦେବେ। ଝିଅ କେତେ ଖୁସି ଅଛୁ? କେତେ ବହୁତ ଖୁସି ଅଛି। ମାମା ବି ଆମ ସହିତ ଆସିଛି। ଆରତୀ ପାଇଁ ବର୍ତ୍ତମାନ ଗୋଲ୍ଡ କିଣା ହେବ। ଗୋଲ୍ଡ କାନର ସୁନାର ସେ କେଉଁଟା ନେବେ କିଛି ଭାବି ପାରୁନାହାନ୍ତି ବି। ମାମୁଁ ବି ବର୍ତ୍ତମାନ ଦେଖୁଛନ୍ତି ଚେନ୍ କୋଉଟା ଇଚ୍ଛା ଅଛି ନେବା ପାଇଁ। ଛୁଆ ମାନେ କେହି ବଡ ଲଗେଇବାକୁ ପସନ୍ଦ କରୁନି। ଆମର ସୁନାଟା ତ କିଣା ସରିଲା। ଯୋଉଟା ଦେଇଦିଏ ମୁଁ ତାକୁ ଛାଡ଼ିଦିଏ। ସେ ଗୋଳ ଯୋଉଟା ଦେଇଦିଏ ଆପଣଙ୍କୁ ବସ। ବୋଉର ବ୍ୟାଗ୍ ମିଳୁନଥିଲା, ସେ ବହୁତ ଖୁସି ବ୍ୟାଗ୍ ମିଳିଲା। ଦେଖନ୍ତୁ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିଥିଲୁ ଲକି ଜୁଏଲର୍ସ। କୋଉଠୁ ଇଏ କରିବୁ କି ରେ? ତୁ ନବୁ କି ଘରକୁ? କଥା ମାମୁଁ କ'ଣ କହିବେ? କ'ଣ କହିବ? କ'ଣ କହିବି ଆଉ, ଦୀପୁର ଆମର ସୁହାନୀର ଜନ୍ମଦିନ ଆମେ ଖାଲି ଚାହୁଁଛୁ କେମିତି ଜଲ୍ଦି ଆସୁ। ଆମେ ବହୁତ ଟିକେ ଏନ୍ଜୟ କରିବୁ, ଗାଁକୁ ଟିକେ ଯିବୁ। ଗାଁରେ ଆମର ବହୁତ ପ୍ରୋଗ୍ରାମ ଅଛି। ସେଇ ଦିନଟାକୁ ଆମେ ଯେତିକି ଭାବୁଛୁ ଆମଠୁ ସେତିକି ଦୂରେଇ ଦୂରେଇ ଯାଉଛି। ଆମେ ଭାବୁଛୁ ଦିନ ବଢି ଯାଉଛି। ଆମେ ବି ସୁହାନୀର ଜନ୍ମଦିନ ପାଇଁ ପୁରା ବ୍ୟସ୍ତ ହେଇ ପଡ଼ିଲୁ। ଆଉ ଆମର ସୁହାନୀ ମୋର ନାତୁଣୀ ହବ। ଆଉ ତାର ଯଦି ଜନ୍ମଦିନ ଆପଣ ମାନେ ଏନ୍ଜୟ କରିବାକୁ ଦେଖିବାକୁ ଚାହୁଁଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଠୁ ଅଧିକ ଆଉ କ'ଣ କହିବି, ଆପଣଙ୍କ ଆଶୀର୍ବାଦରେ ଆମର ସବୁ କିଛି। ଆଉ ଏଇ ମାର୍ଚ୍ଚ 21ରେ ଆମର ସୁହାନୀର ଜନ୍ମଦିନ, ଆଉ କମ୍ ଦିନ ରହିଲା। ଆମେ ବି ସମସ୍ତେ ଗାଁକୁ ଯିବୁ। ଆପଣ ଆମ ସୁହାନୀକି ଟିକେ ଭଲ ରଖିଥାନ୍ତୁ, ଠାକୁରକୁ ଡାକନ୍ତୁ ଜନ୍ମଦିନଟା ଭଲରେ ଭଲରେ ହେଇଯାଉ। ଆଉ ଆଜ୍ଞା ରହୁଛି, ବାଏ। ଚ୍ୟାନେଲଟାକୁ ଟିକେ ଭଲସେ ଆପଣ ସବସ୍କ୍ରାଇବ୍ କରିବେ। ତପି ବୁଝିଆ ଝିଅର ଶୂନ୍ୟ କ୍ଷେତ୍ର ପାଇଁ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କରିବାକୁ ଚାହୁଁଛନ୍ତି ଟିକେ କୁହନ୍ତୁ। ଆମ ଦର୍ଶକମାନେ ଦେଖିବେ ନା। ଭଲ ଖୁସି ଅଛି, ବହୁତ ଖୁସି ଅଛି। ଡେଟ୍ଟା କହିଦେଉନାହାନ୍ତି ସୁହାନୀର ଡେଟ୍ଟା? ମାର୍ଚ୍ଚ 21ରେ। ମାର୍ଚ୍ଚ 21। ହଉ ବର୍ତ୍ତମାନ ତପି ଗୁଣ ତ ଶୁଣିଲେ, ଚାଲନ୍ତୁ ଦେଖିବା ବୋଉ ପାଖକୁ ଯିବା କ'ଣ କହୁଛନ୍ତି। ଚାଲନ୍ତୁ ଯିବା ବୋଉ ପାଖକୁ ଯିବା। ବୋଉ ତ ବର୍ତ୍ତମାନ ଖାଇ ବସିଛନ୍ତି। ବୋଉ, ଝିଅର ଶୂନ୍ୟ କ୍ଷେତ୍ରରେ କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକକୁ? ଯାତ୍ରା କରିବା, ଡାଲି ଭାତ ଖଟା କରିବା। ଡେଟ୍ କୋଉ ଡେଟ୍ରେ ତାର ହବ? ଜାନୁଆରୀ 21। ମାର୍ଚ୍ଚ 21। ଆପଣମାନେ ତ ଶୁଣିଲେ ବୋଉଙ୍କ ଠାରୁ, ଆଉ ପୁରା ଭିଡ଼ିଓ ଦେଖିବା। ଆଉ ଝିଅ ମୋ ଜନ୍ମଦିନରେ ଯଦି ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାପା ଟାଟା କରିଦେଲୁ। ଟାଟା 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 କରିଦିଅ ଟିକେ।
ଧନ୍ୟବାଦ। ଝିଅର ସୁନେକ୍ଷେତ୍ରକୁ କେତେ ଖୁସି ଅଛନ୍ତି? ବହୁତ ଆଉ କ'ଣ ଅସୁବିଧା ଅଛି କାହିଁ ମନ ଦୁଃଖ କରୁଛନ୍ତି? ଆମେ ଯାଇପାରିବୁନି ବୋଲି। ଯାଇପାରିବନି କାହିଁକି ନା ଆରତୀର ସବୁ ପିଲାମାନଙ୍କର ଆମର ଏକ୍ଜାମ୍ ଅଛି। କେଉଁ ତାରିଖରେ ଝିଅ ଅଛି? କହିନାହାନ୍ତି କିନ୍ତୁ ମାର୍ଚ୍ଚରେ ହିଁ ହବ। ଆଉ ମାର୍ଚ୍ଚରେ ହିଁ ତାଙ୍କର ସରିବ 4ଟା 5ଟା। ଯେହେତୁ ଆମ ଗାଁ ହେଉଛି ଏଠୁ 150 କିଲୋମିଟର, ତ ସେମାନେ ଯାଇପାରିବେନି, ଭାରି ଅସୁବିଧା। କେମିତି କ'ଣ କରାହେବ? ତାଙ୍କ ପାଇଁ ଗାଡ଼ି ତ ଆମର ଅଛି ବର୍ତ୍ତମାନ, ତାଙ୍କ ପାଇଁ ଗୋଟେ ଗାଡ଼ି ଏକ୍ସଟ୍ରା ରହିବ। ସେମାନେ ରାତି 9ଟା 10ଟା ଭିତରେ ପହଞ୍ଚିବେ। ଗଲା ପରେ କେକ୍ଟା କଟା ହେବ ଆଉ। ନା କ'ଣ କହୁଛ? ହଁ ହଉ। ଝିଅର ସୁନେକ୍ଷେତ୍ରକୁ ସେ ପୁରା ବ୍ୟସ୍ତ ଅଛନ୍ତି, କ'ଣ କହିବ? କ'ଣ କରିବି? ଭଡ଼ା କରି ଯାଉ, ପଇସା ଆସିଲେ ପିଲା ସୁନେକ୍ଷେତ୍ର ନା କେତେ ଟେନସନ୍ ଅଛ ନା ଖୁସିରେ ଅଛ ନା କ'ଣ? ଟେନସନ୍ ତ ଲାଗୁଛି, କାହିଁକି? ଖୁସି ବି ଲାଗୁଛି ଆଉ। ଝିଅର ସୁନେକ୍ଷେତ୍ର କେତେ ଡେଟ୍ଟା ଟିକେ କହିଲି? ମାର୍ଚ୍ଚ 21ରେ। ମାର୍ଚ୍ଚ 21। ବର୍ତ୍ତମାନ କ'ଣ କିଣିକି ନେଇକି ଆସିଲେ? କ'ଣ ପିଆଜ ରସୁଣ, ମାନେ ଆଜି ଚିକେନ୍ ହେବ ବୋଧେ ଘରେ? ଦୀପକ ଆଜି କ'ଣ ହେବ? କ'ଣ ହେବ? ଚିକେନ୍ ହେବ ମାମୁଁ? ଚିକେନ ଆଜି କରିବେ, ପିଲାର ଚିକେନ ଖାଇବେ ବୋଲି କହିଲେ ତ ଚିକେନ ଟିକେ ହବ। ଆଉ ଗୋଟେ କଥା, ମୁଁ ଦୋକାନକୁ ଯେତେବେଳେ ଗଲି ଆମ ସୁହାନୀ କାନ୍ଦିଲା ଯିବ ବୋଲି। ମୁଁ ତାକୁ ଯେତେବେଳେ ଦେଇଦେଲି ସେ କାନ୍ଦିଲା। ଦେଖନ୍ତୁ ସୁହାନୀ ଯାଇକି ମୋ ସାଙ୍ଗରେ ଦୋକାନରୁ ଏବେ ଆସିଲା। ଦେଖନ୍ତୁ କେଡ଼େ ବଡ଼ କେକ୍ ସେ କେକ୍ ଧରିଛି। ଖାଇବାକୁ ପାଟିରେ ଛିଣ୍ଡେଇ ହେଉଛି ଆଉ, ପାରୁନି ଆଉ। ତାକୁ ଆମେ ଟିକେ ସାହାଯ୍ୟ କଲେ ସେ ଖାଇପାରିବ। ଦେଖନ୍ତୁ ଦେଖନ୍ତୁ କେମିତି କେକ୍ଟାକୁ ସେ ଧରିକି କେମିତି କରୁଛି। ଏଇ ଆମ ହେଲା ସୁହାନୀ। ଟିକେ ବାବା ଡାକି ଦିଅ ସୁହାନୀ, ଟିକେ ବାବା।